नमस्कार। नुआ सकाळरे सबु चासी भाई भूनी मानंकु अन्नदातार एक नूतन अध्यायकु मु जोगमय स्वागत करुछे। दर्शक बंधु, बर्धित चाहिदा आउ उन्नत किस्म गुडिक बाहरी बापरे आज वर्षर प्राय सबु समय रे पनीपरिबा चास होई पारुछे। एही पनीपरिबारु अधिक आदाय पाइबा पई उन्नत किस्मर बिहनर चयन ओ नर्सरी प्रस्तुति करबा एक मुख्य पर्चा। एही चारा उत्पादन वर्षर प्राय सबु ऋतुरे होइथाय, किंतु एही परिप्रेक्षीरे वर्तमान समय रे जेउ चासी माने पनीपरिबार तळी खरा करबाकु जाउछन्ते सेमाने केउं केउं दिग प्रति ध्यान देबा दरकार, सेही विषय रे आसंतु जानिबा। ଯେହେତୁ ବର୍ଷା ଦିନ ଆଗକୁ ଆସୁଛି, ତ ଚାଷୀ ଭାଇମାନେ ତାଙ୍କର ଯୋଜନା କରି ରଖିଥିବେ କି ପରିବା ଚାଷ ନିହାତି ଭାବରେ କରିବେ। ଖରାଦିନେ ଯେଉଁ ଚାଷୀ ଭାଇମାନେ ଚାଷ କରିପାରୁନାହାନ୍ତି, ନିହାତି ଭାବରେ ବର୍ଷା ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି ବା ଯେଉଁଠି ଜଳସେଚନର ସୁବିଧା ନାହିଁ, ତ ସେଥିପାଇଁ ଚାଷୀ ଭାଇମାନେ ବର୍ଷା ଦିନକୁ ହିଁ ୱେଟ୍ କରିକି ବସିଥାନ୍ତି। ବର୍ଷା ଦିନ ଆସିଲେ ସେମାନେ ଗଛ ଲଗାଇବେ, ତ ସେଇ ଗଛ ଲଗାଇବା ପାଇଁ ଆମକୁ ନିହାତି ଭାବରେ 13 ଦିନ ପୂର୍ବରୁ ନର୍ସରୀଟେ ତିଆରି କରିବାକୁ ପଡ଼ିଥାଏ। ତ କିପରି ଭାବରେ ଗୋଟେ ଭଲ ନର୍ସରୀ ଆପଣ ତିଆରି କରିବେ ଏବଂ କିପରି ଭାବରେ ଗୋଟେ ଭଲ ଚାରା ଉତ୍ପାଦନ କରିକି ତାକୁ ମେନ୍ ଫିଲ୍ଡରେ ଲଗାଇ ପାରିବେ, ଆଜି ତା ଉପରେ ଡିସ୍କସନ୍ କରିବା। ଆପଣଙ୍କର ନର୍ସରୀ ତିଆରି କରିବା ପୂର୍ବରୁ କେଉଁ କେଉଁ ଆପଣ ଭେରାଇଟି କେଉଁ କେଉଁ କ୍ରପ୍ ଫାଷ୍ଟ ଲଗାଇବେ ସେଇଟା ଫାଷ୍ଟ ଆପଣ ଡିସାଇଡ଼ କରନ୍ତୁ। ଯେମିତିକି ବର୍ଷା ଦିନରେ ଆମେ ସାଧାରଣତଃ ବାଇଗଣ ହେଉ ବା ଟମାଟୋ ହେଉ ଲଙ୍କା ଏଇସବୁ ଫାଷ୍ଟ ଆମେ ଚୟନ କରିଥାଉ ବର୍ଷା ଦିନରେ କରିବା ପାଇଁ, କାରଣ ବର୍ଷା ଦିନରେ ଆପଣଙ୍କର ବାଇଗଣର ଚାହିଦା ବହୁତ ପରିମାଣରେ ରହିଥାଏ ଏବଂ ତା'ର କଷ୍ଟ ମଧ୍ୟ ବହୁତ, ଯେଉଁ ଆପଣଙ୍କର ପ୍ରାଇସ୍ ଯେଉଁ ରହୁଛି ସେଇଟା ମଧ୍ୟ ଆପଣଙ୍କର ବହୁତ ରହିଥାଏ। ଯେଉଁ ବାଇଗଣ ଆଉ ଟମାଟୋ ଯେଉଁ କହିଲି ତା'ର କେତୋଟି କିସମ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ତାକୁ ତଳି ପାଇଁ ୟୁଜ୍ କରିପାରିବେ। ବାଇଗଣ କିସମ ଭିତରେ ହେଉଛି ଆମର ଯେଉଁ ପୁଷା ପର୍ପଲ୍ ଲଙ୍ଗ୍ ଭେରାଇଟି ଅଛି, ପୁଷା ପର୍ପଲ୍ ରାଉଣ୍ଡ ଭେରାଇଟି ଅଛି ବା ଆର୍କା ନବନୀତି ଅଛି, ଏହିସବୁ ଭେରାଇଟି ଚୟନ କରିପାରିବେ। ନହେଲେ ଆମର ଯେଉଁ ୱିଡ୍ ରିଲିଜ୍ ଭେରାଇଟି ଯେଉଁ ଅଛି ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଉ ଟମାଟୋର ଯେଉଁ ଭେରାଇଟି ରହୁଛି ତାକୁ ଆମର ସ୍ୱର୍ଣ୍ଣ ସମ୍ପଦ ଯେଉଁ ଭେରାଇଟି ଅଛି ସେଇଟାକୁ ଆପଣ ୟୁଜ୍ କରିପାରିବେ। ଏହା ଛଡ଼ା ପୁଷା ରୁବି ଯେଉଁ ଭେରାଇଟି ଅଛି ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏହିସବୁ ଭେରାଇଟିକୁ ଯଦି ନେଇକିନା ଆପଣ ତଳି ଘେରାଟି ଏବେ ପ୍ରସ୍ତୁତ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ମାସେ ପରେ ଗୋଟେ ଭଲ ତଳି ଉତ୍ପାଦନ କରିପାରିବେ। ଚାରା ଉତ୍ପାଦନ କରିବା ପାଇଁ ନର୍ସରୀଟେ ନିହାତି ଭାବରେ ତିଆରି କରିବା ଦରକାର। ସାଧାରଣତଃ ନର୍ସରୀ କରିବା ପାଇଁ ଆପଣ ଯେଉଁ ତଳି ପଟି ଯେଉଁ ପ୍ରସ୍ତୁତି କରିବେ ତାହାର ସାଧାରଣତଃ ଲମ୍ବ ଯେଉଁ ରହିଛି ସେଇଟା 5 ମିଟର ହେବା ଦରକାର। ତା'ର ପ୍ରସ୍ତୁତ ସାଧାରଣତଃ 2-2.5 ଭିତରେ ରହିବା ଦରକାର ଏବଂ ଆପଣଙ୍କର ଯେଉଁ ଉଚ୍ଚତା ରହୁଛି ସେ ଉଚ୍ଚତାଟି ଆପଣଙ୍କର 15-20 ସେଣ୍ଟିମିଟର ହେବା ଦରକାର। ଆଉ ସବୁବେଳେ ଯେଉଁ ତଳି ପଟି ଯେଉଁ ତିଆରି କରିବେ ତାକୁ ସାଧାରଣତଃ ଆପଣଙ୍କର ଯେଉଁ ଗ୍ରାଉଣ୍ଡ ଲେବୁଲ୍ ରହୁଛି ବା ଆପଣ ଯେଉଁ ମାଟିର ଯେଉଁ ଲେବୁଲ୍ ରହୁଛି ତା'ଠୁ ସବୁବେଳେ ଟିକିଏ ଉଚ୍ଚରେ ତିଆରି କରିବେ, କାରଣ ଯେହେତୁ ଯେଉଁ ଆପଣ ପାଣି ଦେଉଛନ୍ତି ସେ ପାଣିଟି ଗଛ ମୂଳରେ ଜମିକି ରହିବନି ଏବଂ ତାହା ସମ୍ପୂର୍ଣ୍ଣ ରୂପରେ ନିଗିଡ଼ିଯିବ। ଏବଂ ଆପଣ ଯେଉଁ କରିଛନ୍ତି ତଳିପଟି ତା ଭିତରେ ତଳିପଟିରୁ ତଳିପଟି ଡିଷ୍ଟାନ୍ସ ଆପଣ ସବୁବେଳେ ମେଣ୍ଟେନ୍ କରିବେ ଆମର 40-50 ସେଣ୍ଟିମିଟର ଭିତରେ। ଏଇ ଯେଉଁ ଆପଣ କୁହାହେଲା ସବୁଯାକ ତା'ର ଲମ୍ବ ପ୍ରସ୍ତ ମେଣ୍ଟେନ୍ କଲେ ତା'ପରେ ତାକୁ ଭଲ ଭାବରେ କୋଦାଳ ସାହାଯ୍ୟରେ ଖୋଳି ଦିଅନ୍ତୁ ଏବଂ ମାଟିକୁ ଉପରତଳ କରିଦିଅନ୍ତୁ। ତା'ପରେ ଆମର ଯେଉଁ ରହୁଛି ସଢ଼ା ଗୋବର ଖତ ତାକୁ ଭଲ ଭାବରେ ମାଟି ଉପରେ ମିଶାଇ ଦିଅନ୍ତୁ ଏବଂ ତାକୁ ପୁଣି ଆଉଥରେ ମାଟିକୁ ଉପରତଳ କରିଦିଅନ୍ତୁ। ଏମିତି କରିକି ମାଟିକୁ ଆପଣ 3-4 ଦିନ ଫାଷ୍ଟ ତାକୁ ଛାଡ଼ି ଦିଅନ୍ତୁ। ତା'ପରେ ଆମର ଯେଉଁ ଆପଣ ଯେଉଁ କୁହାହେଲା ଆପଣ ଯଦି ବାଇଗଣ ଚାରା ଆଦି କରିବାକୁ ଚାହୁଁଛନ୍ତି ବା ଆପଣ ଟମାଟୋ ଚାରା କରିବାକୁ ଚାହୁଁଛନ୍ତି, ସବୁବେଳେ ଆପଣ ଯେତେବେଳେ ମଞ୍ଜି ଚୟନ କରୁଛନ୍ତି ଭଲ ମଞ୍ଜି ଚୟନ କରନ୍ତୁ। ଯଦି ବି ମଞ୍ଜି ବିଷୟରେ ଆପଣଙ୍କର ଜ୍ଞାନ ନାହିଁ ବା ଆଇଡ଼ିଆ ନାହିଁ ତ ଆପଣ ନିହାତି ଭାବରେ ଆପଣ ଯେଉଁ କୃଷି ବୈଜ୍ଞାନିକମାନେ ରହୁଛନ୍ତି ତାଙ୍କ ସହିତ ବା ଉଦ୍ୟାନ ବି ତାଙ୍କ ସହିତ ଭଲ ଭାବରେ ଯୋଗାଯୋଗ କରିକି ନାହିଁ ମଞ୍ଜି ଚୟନ କରନ୍ତୁ, କାରଣ ଗୋଟେ ଭଲ ମଞ୍ଜି ଚୟନରୁ ହିଁ ଆମେ ଗୋଟେ ଭଲ ଚାରା ଉତ୍ପାଦନ କରିଥାଉ। ତ ମଞ୍ଜି ଚୟନ ପରେ ଆମର ସାଧାରଣତଃ ଯେଉଁ ରହୁଛି ସିଟ୍ରେଟିଂ କେମିକାଲ୍ସ ଯେଉଁ ରହୁଛି ଆମର 2 ଗ୍ରାମ ମଞ୍ଜି ପିଛା କ୍ୟାପ୍ଟେନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ ହେଉ ନହେଲେ ଆମର ଯେଉଁ କାର୍ବେନାଜିମ୍ ମାଙ୍କଜୀବର ଯେଉଁ ମିଶ୍ରଣ ରହିଛି ତାକୁ ସେଇ ଗୁଣ୍ଡ ହେଉ ତାକୁ ଆପଣ 1 କେଜି ମଞ୍ଜି ପିଛା 2 ଗ୍ରାମ ଲେଖା ମିଶାଇକିନା ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତୁ। ଯେଉଁ ତଳିପଟି ପ୍ରସ୍ତୁତ କରୁଥିଲେ ତାକୁ ଫାଷ୍ଟ ତା ଉପରେ ଯେଉଁ ଗୋଟେ ବାଉଁଶ ଯେଉଁ କଣି ସାହାଯ୍ୟରେ ତାକୁ ଫାଷ୍ଟ ଗୋଟେ ଗାର ଟାଣିଦିଅନ୍ତୁ। ଏ ଯେଉଁ ଗାର ଟାଣିବେ ଗାରରୁ ଗାର ଡିଷ୍ଟାନ୍ସ ରହିବ 5 ସେଣ୍ଟିମିଟର ଲେଖାଏ। ଆଉ ଯେଉଁ ମଞ୍ଜି ଯେଉଁ ବିଶୋଧନ କରୁଥିଲେ ମଞ୍ଜିକୁ ମଞ୍ଜି ଡିଷ୍ଟାନ୍ସ ରଖନ୍ତୁ 2-3 ସେଣ୍ଟିମିଟର ଏମିତି କରିକିନା ତାକୁ କ'ଣ କରନ୍ତୁ ନା ତା ଉପରେ ପକାଇ ଦିଅନ୍ତୁ। ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କର ଯେଉଁ ଉପର ମାଟି ଆଉ ଯେଉଁ ରହୁଛି ସଢ଼ା ଗୋବର ହେଉଥିବ ତାକୁ ଗୋଟେ ଅଲଗା ଜାଗାରେ ମିଶ୍ରଣ ତିଆରି କରନ୍ତୁ ଏବଂ ତାକୁ ତା ଉପରେ ଘୋଡ଼େଇ ଦିଅନ୍ତୁ। ଏହାପରେ ଯେଉଁ ଆମର ରହିଛି ଶୁଖିଲା ନଡ଼ା ତାକୁ ତା ଉପରେ ବିଛାଇ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ରୋଜ୍ କେନ୍ ରହିଛି ବା ଝରା ରହିଛି ତା ସାହାଯ୍ୟରେ ତାକୁ ଜଳସେଚନ କରନ୍ତୁ। ଆଉ ଗୋଟେ କଥା କି ଆପଣଙ୍କର ଯେହେତୁ ଏଇଟା ଖରାଦିନ ତ ଆପଣଙ୍କର ଜଳୀୟ ଅଂଶର ଯେଉଁ ପରିମାଣ ବହୁତ ଭାବରେ କମିଯାଇଥାଏ, ସେଥିପାଇଁ ଆପଣଙ୍କୁ ବହୁତ ସକାଳ ବେଳା ଆଉ ସନ୍ଧ୍ୟାବେଳା
ଦୁଇ ଥର ଆପଣଙ୍କୁ ଜଳସେଚନ କରିବାକୁ ପଡ଼ିଥାଏ। ସେଥିପାଇଁ ଆମର ଯେଉଁ ମାର୍କେଟରେ ମିଳୁଛି ଗ୍ରୀନ୍ ନେଟ୍, ଆପଣ ତାକୁ ଆଚ୍ଛାଦିତ କରିପାରିବେ, ସେଟିଂ ମେଟେରିଆଲ ହିସାବରେ ତାକୁ ୟୁଜ୍ କରିପାରିବେ। କଥା ହେଉଛି କି ଆପଣଙ୍କର ଯେଉଁ ତଳିଘେରା ଯେଉଁ ପ୍ରସ୍ତୁତି କରୁଛନ୍ତି ବା ତଳି କିଆରି ପ୍ରସ୍ତୁତି କରୁଛନ୍ତି, ସେଥିରେ ସାଧାରଣତଃ ଆମର ଯେଉଁ ଆପଣଙ୍କର ମୂଳ ପଚା ରୋଗ ଯେଉଁ ରହିଛି ସେଇଟା ଦେଖାଯାଇଥାଏ। ସେଥିପାଇଁ ମୂଳ ପଚା ରୋଗ ପାଇଁ ଆପଣ ଯେଉଁ ଆମର ମିଳୁଛି କାର୍ବୋନେଜିମ୍ ପ୍ଲସ୍ ମାଙ୍କଜୈବର ମିଶ୍ରଣ, ତାକୁ 2 ଗ୍ରାମ ଗୋଟେ ଲିଟର ପାଣିରେ ମିଶାଇକିନା ତାକୁ ସ୍ପ୍ରେ କରନ୍ତି, ଏହାଦ୍ୱାରା ମୂଳ ପଚା ରୋଗରୁ ଆମେ ରକ୍ଷା ପାଇପାରିବା। ଏହାଛଡ଼ା ଦେଖିବେ କି ଗୋଟେ ଗୋଟେ ଇଏରେ କ'ଣ ହୁଏ ନା, ଆପଣ ଯେଉଁ ତଳିଘେରାରେ ଯେଉଁ ଲଗାଇଛନ୍ତି ତଳି, ସେଇଟା ଯେତେବେଳେ 15 ଦିନର ହେଇଯାଉଛି, ସେଇ ଟାଇମ୍ରେ କ'ଣ ହେବ କି ଦେଖିବେ ତା'ର କଲର୍ଟା ଟିକେ ଫେଡ଼ଅପ୍ ଟାଇପ୍ର ଦେଖାଯାଏ। ଏଇଟା ହେଉଛି ନିହାତି ଭାବରେ ଆପଣଙ୍କର ସେଇ ଯେଉଁ ଆମର ଯେଉଁ ୟୁରିଆ ମିଳୁଛି ତାକୁ 2 ଗ୍ରାମ ଗୋଟେ ଲିଟର ପାଣିରେ ମିଶାଇକିନା ସ୍ପ୍ରେ କଲେ ତା'ର ସେଇ ଯେଉଁ ତଳିର ଚମକ ଆସିଥାଏ ଏବଂ ତଳିଟି ହୃଷ୍ଟପୃଷ୍ଟ ମଧ୍ୟ ହୋଇଥାଏ। ତ ଆପଣଙ୍କର ଯେତେବେଳେ ତଳିଟି 30 ଦିନର ହେଇଯାଉଛି ବା ତଳି ଆପଣଙ୍କର ଯେତେବେଳେ 30 ଦିନର ହେଇଗଲା, ଆପଣ ଜୁନ୍ର ଲାଷ୍ଟରେ ଲଗାନ୍ତୁ। ଜୁନ୍ର ଲାଷ୍ଟରେ ଆପଣଙ୍କର ଲଗାଇବା ପାଇଁ ସେଇଟା ସମ୍ଭବ ହୋଇଥାଏ, କାରଣ ଆପଣଙ୍କର ମାସକୁ ମାସ ସେଇଟା ମାନେ ଆପଣ ଏବେ ଯଦି ଲଗାଇଛନ୍ତି ତଳି, ସେଇଟା ଆପଣ ମାସକୁ ସେଇଟା ସମ୍ପୂର୍ଣ୍ଣ ହୋଇଥାଏ। ତ ତଳିକୁ ଯେତେବେଳେ ଆପଣ ମେନ୍ ଫିଲ୍ଡକୁ ନେଉଛନ୍ତି ତାକୁ ସବୁବେଳେ ଆପଣ ବିଶୋଧନ କରିକି ନା ହିଁ ଲଗାନ୍ତୁ। ସେଇ ବିଶୋଧନ କରିବା ଟାଇମ୍ରେ ବି ଆପଣ ଯେଉଁ ତଳି ବିଶୋଧନ କରିବେ ତାକୁ ଆପଣ କ୍ୟାପ୍ଟେନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ ହେଉ 2 ଗ୍ରାମ ଗୋଟେ ଲିଟର ପାଣିରେ ମିଶାଇକି ନା ହିଁ ତାକୁ ତଳିକୁ ବିଶୋଧନ କରନ୍ତୁ ଏବଂ ତାକୁ ମେନ୍ ଫିଲ୍ଡରେ ନେଇକି ଲଗାନ୍ତୁ। ଦର୍ଶକ ବନ୍ଧୁ, ସାଧାରଣତଃ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ବର୍ତ୍ତମାନ ଦେଶର ସ୍ଲୋଗାନ ହେଉଛି କି ଗଛଟିଏ ପିଲାଟିଏ, ତେଣୁ ଆମେ ଗଛ ଲଗାଇବା ପାଇଁ ଆଗେଇ ଆସିବା, କିନ୍ତୁ ଗଛ ଲଗାଇବା ପାଇଁ ମଜୁରୀ ମିଳୁନାହିଁ, ଯାହାଫଳରେ ଗଛଟିଏ ଲଗାଯାଇ ପାରୁନାହିଁ। ଏହି ସମସ୍ୟାକୁ ଦେଖି ଆମ ରାଜ୍ୟ କୃଷି ଯନ୍ତ୍ରପାତି ପ୍ରଶିକ୍ଷଣ ଓ ପରୀକ୍ଷଣ କେନ୍ଦ୍ରର ବୈଜ୍ଞାନିକମାନେ ଏକ ଯନ୍ତ୍ରପାତି ଉଦ୍ଭାବନ କରିଛନ୍ତି, ତାହା ହେଲା ଟ୍ରାକ୍ଟର ଚାଳିତ ଗାତ ଖୋଳା ଯନ୍ତ୍ର। ଏହି ଯନ୍ତ୍ରର କାର୍ଯ୍ୟକାରିତା କ'ଣ, ସେହି ବିଷୟରେ ଓଡ଼ିଶା କୃଷି ଯନ୍ତ୍ରପାତି ପ୍ରଶିକ୍ଷଣ ଓ ପରୀକ୍ଷଣ କେନ୍ଦ୍ରର ଇଞ୍ଜିନିୟର ଆଲୋକ ଦାସ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଦେଖିବା। ମୁଁ ଚାହୁଁଛି ଆଜ୍ଞା 1 ଏକର ନଡ଼ିଆ ଗଛ ଲଗାଇବା ପାଇଁ। ଆପଣଙ୍କର ଆଜ୍ଞା କ'ଣ ଅଛି କି ଏମିତି ସିଷ୍ଟମ ଯେ ଗାଡ଼ ଖୋଳିବ ଲେବର ବହୁତ ଖର୍ଚ୍ଚ ହେଉ, କିଛି ଆପଣଙ୍କର ମେସିନାରୀ ଅଛି ଯାହାକି ଖୋଳିପାରିବ ଗାଡ଼ ଖୋଳିପାରିବ, ପିଟ୍ ସିଷ୍ଟମ ଟାଇପ୍ର ସବୁ କରିଦେଇଯିବ? ବର୍ତ୍ତମାନ ଆମେ ବେଣୁପୁର ଗାଁରେ ଉପସ୍ଥିତ ଅଛୁ। ଏଇ ଯେଉଁ ଆମର ପୋଷ୍ଟ ହୋଲ୍ଡିଙ୍ଗ ଯାହାର ଯେଉଁ ଡେମନଷ୍ଟ୍ରେସନ ବର୍ତ୍ତମାନ ଚାଲିଛି, ସେ ବିଷୟରେ ଆମେ କିଛି ଆଲୋଚନା କରିବାକୁ ଯାଉଛେ। ଆମର ଯେଉଁ ଚାଷୀ ଭାଇ ଅଛନ୍ତି ତାଙ୍କୁ ଟିକେ ପଚାରିବି, ଇଏ ଯେଉଁ ପୋଷ୍ଟ ହୋଲ୍ଡିଙ୍ଗ ପ୍ଲାଣ୍ଟେସନ ହର୍ଟିକଲଚରାଲ ହଉ ଆମର ଆଖୁ ପ୍ଲାଣ୍ଟେସନ ହଉ ସମସ୍ତରେ ଏଇଟା ଲାଗିପାରିବ? ଏଠି ବହୁତ ପରିମାଣରେ ଆଖୁ ଚାଷ ବର୍ତ୍ତମାନ ହେଇଛି, ଏ ଆଖୁ ଚାଷ ପାଇଁ ଏଇଟା ମଧ୍ୟ ବହୁତ ଉପଯୋଗୀ ପିଟ୍ ମେଥଡ଼ରେ। ବର୍ତ୍ତମାନ ମୁଁ ପଚାରିବି, ବର୍ତ୍ତମାନ ଟ୍ରାଡିସନାଲ ମେଥଡ଼ରେ ଭାଇ କେମିତି ଆମର ଆଖୁ ଚାଷ କରନ୍ତି ସେ ବିଷୟରେ ସେ ଟିକେ କହିବେ। 98ରୁ ମୁଁ ଆଖୁ ଚାଷ କରିଆସୁଛି, କିନ୍ତୁ ମଝିରେ ଏଇ ମ୍ୟାନୁଆଲରେ କରୁଥିଲୁ, ଯେଉଁଥିରେ କି ଲାଭ କିଛି ନହେଲେ ଆମେ ବନ୍ଦ କରିଦେଇଥିଲୁ। 5 ବର୍ଷ ହେଲା ଏବେ ଆଖୁ ଚାଷ କରିଆସୁଛୁ, ସେଥିରେ ଆମେ ଧାଡ଼ି ଚାଷ କରୁଛୁ, ଯେଉଁଥିରେ ମଜୁରୀ ବହୁତ ଖର୍ଚ୍ଚ ଯାଉଛି। 4 ଫୁଟ ଧାଡ଼ି କରୁଛୁ, ସେଥିରେ 2 ପଗିଆ ଆଖୁ ଲଗାଉଛୁ, ତାର ଠିକ କି ମାସକ ପରେ କୋଡ଼ା ଖୁସା କରି ସାର ପାଣି ଦେଇଥିଲେ, କିନ୍ତୁ ସେଥିରେ ଖର୍ଚ୍ଚାନ୍ତ ବେଶୀ ହେଉଛି। ତା ପାଇଁ କିଛି ଉନ୍ନତମାନର ଯନ୍ତ୍ର ହେଲେ ଆମେ ସେଥିରୁ ଉପକୃତ ହେବୁ ବୋଲି। ବର୍ତ୍ତମାନ ଯେଉଁ ଟ୍ରାଡିସନାଲ ୱେରେ ଯେଉଁ ଆଖୁ ଚାଷ କରାଯାଉଛି ସେ ବିଷୟରେ ଯେଉଁ ଭାଇ ଆମର କହିଲେ, ତାକୁ ଟିକେ ବର୍ତ୍ତମାନ ସେ ଗୋଟେ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଆମ ପାଖକୁ ଆସିଛି। ଯେଉଁ ଟ୍ରାଡିସନାଲ ୱେରେ ସେ କହିଲେ 2 ପବବାଲା 2 ଆଖିବାଲା ଆଖୁ ମେନୁଆଲି କାଟୁଛନ୍ତି, କାଟିକି ତାକୁ ଫର କରୁଛନ୍ତି, ଫରରେ ଗୋଟା ଗୋଟା ମେନୁଆଲି ପକାଉଛନ୍ତି, ତାକୁ ପିଟ୍ ମେଥଡ଼ ଆଡ଼ପ୍ଟ କରିବେ। ସେ ପିଟ୍ ମେଥଡ଼ ଆଡ଼ପ୍ଟ କରିବା ପାଇଁ ଆମ ପାଖରେ ବର୍ତ୍ତମାନ ପୋଷ୍ଟାଲ ଡିଗର ଅଛି, ସେ ପୋଷ୍ଟାଲ ଡିଗରରେ ଆମେ ବର୍ତ୍ତମାନ ଡେମୋ ଦେଖାଇବା। ସେ ପୋଷ୍ଟାଲ ଡିଗର 12 ଇଞ୍ଚରୁ 24 ଇଞ୍ଚ ପର୍ଯ୍ୟନ୍ତ ଡାୟାରେ ଆମର ଉପଲବ୍ଧ, ବର୍ତ୍ତମାନ 24 ଇଞ୍ଚ ଡେପ୍ଥ ପର୍ଯ୍ୟନ୍ତ ହେବ। ଆମେ ଚାହିଁଲେ ତାକୁ ଯେତେ ଆମର ରିକ୍ୱାର୍ଡ ଡେପ୍ଥ, କିନ୍ତୁ ସୁଗାର କ୍ୟାନ୍ ପାଇଁ ଆମକୁ 2 ଫୁଟ ଗାତରେ ସଫିସିଏଣ୍ଟ ହେବ। ଏଇ ଯେଉଁ ଲାଗିଛି ବର୍ତ୍ତମାନ ଏହାର ଡାୟା ହେଉଛି 16 ଇଞ୍ଚ, ଆଉ ଏଇ 2 ଫୁଟରୁ 2.5 ଫୁଟ ଗାତ କରିବ। ପ୍ରଥମେ ସେ ସେଥିରେ ଗାତ କରିଦେଲା ପରେ ଆପଣଙ୍କର ଯେଉଁ ସ୍ପେସିଂ ଅଛି ସେ ସ୍ପେସିଂ ଅନୁସାରେ ଗାତ କରିଦେବ, 80ରୁ 90 ଘଣ୍ଟାକୁ ଗାତ କରି ପକାଇବ ଇଏ। ତେଣୁ ତାକୁ ଦେଲା ପରେ ଯେଉଁ ମାଟି ବାହାରିଲା, ମାଟି ପ୍ଲସ୍ ଖତ ମିଶାଇକି ଆମେ ଫାଷ୍ଟ ଦେଇଦେବା, ତାପରେ ଚାରା ଯେମିତି ଲଗାନ୍ତି ସେଇ ପ୍ରୋସେସ୍ରେ ଲଗାଇବା। ବର୍ତ୍ତମାନ ତାର ଡେମନଷ୍ଟ୍ରେସନ ଟିକେ ଦେଖିବା। ଆମର ଏଇ ଯେଉଁ ପୋଷ୍ଟ ହୋଲ୍ଡିଙ୍ଗର ଯେଉଁ ଦେଖୁଛନ୍ତି, ଆମେ ଯାହା ଦେଖୁଛୁ କଷ୍ଟ ଇକୋନୋମିକ୍ସରେ ଯେଉଁ ମେନୁଆଲି ଗାତ ଖୋଳୁଛନ୍ତି, ପାଖାପାଖି 25ରୁ 30 ଟଙ୍କା ଗୋଟେ ଗାତକୁ ପଡ଼ିଯାଉଛି। ଏହାଦ୍ୱାରା ଆପଣ ଗାତ ଖୋଳିଲେ ପାଖାପାଖି 5 ଟଙ୍କା ପଡ଼ିବ, ତେଣୁ ଏହା ବହୁତ ଉପଯୋଗୀ। ଏଇଟା ଆପଣ ସୁଗାର କ୍ୟାନ୍ ବାର୍ଡ ଚିପର ଆଉ ପୋଷ୍ଟ ହୋଲ୍ଡିଙ୍ଗର ମିଶାଇକି ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣ କଷ୍ଟ ପ୍ରଡକ୍ସନରେ 25% ପାଇବେ ଲାଭ, ଏବଂ ଇଏରେ ପ୍ରଡକ୍ସନ ବି ଆପଣଙ୍କର କ୍ୱାଣ୍ଟିଟି ଅଫ୍ ପ୍ରଡକ୍ସନ ବି 25% ଏନହାନ୍ସ ହେବ। ଏଇ ଯେଉଁ ପୋଷ୍ଟ ହୋଲ୍ଡିଙ୍ଗର ଆମେ ଦେଖିଲେ ବର୍ତ୍ତମାନ ଏଇଟା ତ ବିଭିନ୍ନ ଡାୟାରେ ବିଭିନ୍ନ ସ୍ପେସିଫିକେସନରେ ମିଳୁଛି। ଏଇ ଯେଉଁ ଟ୍ରାକ୍ଟର ଅପରେଟର ଆପଣଙ୍କର 8 ଇଞ୍ଚରୁ ଆରମ୍ଭ କରି 24 ଇଞ୍ଚ ଡାୟା ପର୍ଯ୍ୟନ୍ତ ଆପଣଙ୍କର ଉପଲବ୍ଧ, କିନ୍ତୁ ଏଇ ସୁଗାର କେନ୍ ପ୍ଲାଣ୍ଟେସନ ପାଇଁ ଆମେ
ଏଇ 16 ଇଞ୍ଚର ଡାୟାରେ ଆମେ ସଜେଷ୍ଟ କରିବୁ। ଏଇ 16 ଇଞ୍ଚର ଡାୟା ଅଛି ତାର ଇଏ, କିନ୍ତୁ ଆକ୍ଚୁଆଲି 18-19 ଇଞ୍ଚ ଡାୟାରେ ସେ ଗାତଟା ଖୋଳିବ। 2.5-3 ଫୁଟ ଡେପ୍ଥ ପର୍ଯ୍ୟନ୍ତ ଯିବ, କିନ୍ତୁ ଆମକୁ 2-2.5 ଫୁଟ ଗାତ ଆମକୁ ଦରକାର। ଆମେ ତେଣୁ କରିକି ଆମ ଚାଷୀ ଭାଇମାନେ ଯାହା ଚାହିଁବେ, ଯେଉଁ ଗାତ ଯେମିତି ସାଇଜ୍ର ଚାହିଁବେ ୟାଦ୍ୱାରା ସେ କରିପାରିବେ। ଘଣ୍ଟାକୁ ପ୍ରାୟ ଇଏ 90-100 ଗାତ କରିପାରିବ। ତଳ ମାଟି ଉପର ମାଟି ଯେଉଁ ମିକ୍ସ ଯିଏ କରିଦେଉଛି, ଏଇଟା ମଧ୍ୟ ପ୍ଲାଣ୍ଟ ରୁଟ୍ ପାଇଁ ଯେଉଁ ଖାଦ୍ୟ ଯୋଗାଉଛି ସେଇଟା ପାଇଁ ବି ବହୁତ ଏଇଟା ଉପାଦେୟ। ରେଟ୍ 90,000-100,000 ଭିତରେ ଏହାର ରେଟ୍ ରହୁଛି। ସବସିଡ଼ି ଅଛି, 50% ସବସିଡ଼ି ଅଛି। ବେଣୁପୁର ଚାଷୀ ଭାଇଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଯେତେ ଚାଷୀ ଅଛନ୍ତି, ଯେତେ ଚାଷୀ ପରିବାର ଅଛନ୍ତି, ଯେତେ ଆଖୁ ଚାଷୀ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ବର୍ଡ଼ ଚିପର୍ଙ୍କ ସହିତ ଏ ପୋଷ୍ଟାଲ ଡିଗର ୟୁଜ୍ କରନ୍ତୁ, ଏବଂ ଆପଣ ସମସ୍ତେ ନିଶ୍ଚିତ ଆର୍ଥିକ ଲାଭବାନ ହେବେ। ସମୟ କମିବ, ଲାଭ ବି ପାଇବେ, ଏବଂ ପ୍ରଡକ୍ସନ୍ ରେଟ୍ ବି ବଢ଼ିବ। ତେଣୁ ଏ ମେସିନ୍ ଉପଲବ୍ଧ ବର୍ତ୍ତମାନ ତ ଆମର DBT ସିଷ୍ଟମରେ ସବୁ ଆଭେଲେବୁଲ ବର୍ତ୍ତମାନ ଅଛି। ବର୍ତ୍ତମାନ ଆମର ଏଇଟା ସବସିଡ଼ି ସ୍କିମ୍ରେ ଆସିବା ପାଇଁ ବର୍ତ୍ତମାନ ଆଉ 2-3 କମ୍ପାନୀର ବର୍ତ୍ତମାନ ଓଡ଼ିଶା ସରକାର ସବସିଡ଼ି ସ୍କିମ୍ରେ ଉପଲବ୍ଧ କରାଇଛନ୍ତି। ତେଣୁ ଏଇଟା ହେଉଛି ଯୋଗାଯୋଗ କରିବା ପାଇଁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ DAO DDA ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ତା ସହିତ ଆମର ଯେଉଁ ସତ୍ୟନଗରରେ ଥିବା OFMRDC ସେଠି ମଧ୍ୟ ଯେଉଁ ଡେଭଲପମେଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତା ଛଡ଼ା ଅତି ଆଉ ଯଦି କିଛି ଜ୍ଞାନ ଚାହୁଁଛନ୍ତି, ତେଣୁ ସେ ଯେଉଁ ଆମର SLFMTTC ବରମୁଣ୍ଡାରେ ଅଛି, ସେଠି ମଧ୍ୟ ଯେଉଁ କାର୍ଯ୍ୟରତ ଇଞ୍ଜିନିୟର ମାନଙ୍କ ସହିତ ଯୋଗାଯୋଗ କଲେ ସବୁକିଛି ମିଳିପାରିବ। ଦର୍ଶକ ବନ୍ଧୁ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ସହରୀକରଣ ତଥା ଦ୍ରୁତ ଶିଳ୍ପାୟନ ଯୋଗୁଁ ଆଜି ଆମ ରାଜ୍ୟର ଅନେକ ଜଙ୍ଗଲ ଧ୍ୱଂସ ହେବାକୁ ବସିଲାଣି, ଯାହାର କି ସିଧାସଳଖ କୁପ୍ରଭାବ ଆମର ପାଣି, ପାଗ ଓ ପରିବେଶ ଉପରେ ପଡୁଛି। ଏହି କିଛି ଦିନ ହେଲା କିପରି ଭାବରେ ଉତ୍ତାପ ବୃଦ୍ଧି ପାଉଛି, ଏହି ସମୟରେ ଗାଈ ଗୋରୁ ଓ ମନୁଷ୍ୟମାନଙ୍କୁ ଅଂଶୁଘାତ ହେବାର ଦେଖାଯାଇଥାଏ। ଲକ୍ଷ୍ୟ କରିଥିବେ, ଦିନର ତାପମାତ୍ରା ଅଧିକ ହେବା ଯୋଗୁଁ ଅଂଶୁଘାତରେ ଅନେକଙ୍କର ପ୍ରାଣହାନି ଘଟୁଛି। ତେବେ ଖରାଦିନେ ଶଙ୍କର ଜାତୀୟ ଗାଈଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ କି ପଦକ୍ଷେପ ନେବେ, ଆସନ୍ତୁ ଦେଖିବା ଆମର ଏହି ବିଶେଷ ପ୍ରସ୍ତୁତିରେ। ଆମେ ତ ସମୟ ଜାଣିଛେ ଯେ ଏ ବର୍ଷ ଯେଉଁମାନେ ଗ୍ରୀଷ୍ମ ଋତୁ ଆସିଛି, ସେଥିରେ ପ୍ରାୟ ବହୁ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ପହଞ୍ଚିଲାଣି। 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏଇ ଯେଉଁ ତାପମାତ୍ରା ରହିଛି, ବହୁତ ଅଧିକା ତାପମାତ୍ରା ରହିଛି। ଆଗାମୀ ଦିନ ବି ମାନେ ବଢ଼ିବାର ଅଛି, କିନ୍ତୁ ମଝିରେ ମଝିରେ ଯେଉଁ କାଳ ବୈଶାଖ କିଛି ବର୍ଷା ହେଉଛି, କେତେକ ସ୍ଥାନରେ ତାପମାତ୍ରା ଟିକେ ମାନେ କମ୍ ହେଇଯାଉଛି। କିନ୍ତୁ ଏହି ସମୟରେ ଆମେ ଦେଖନ୍ତୁ, ଯେମିତି ମଣିଷକୁ ଏଇ ଯେଉଁ ମାନେ ହିଟ୍ ଷ୍ଟ୍ରୋକ୍ ଯେମିତି ଗୋଟେ ମାନେ ସମସ୍ୟା ଦେଖାଦେଇଛି, ଆଉ ଏବେ ବି ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ତାକୁ ମାନେ ରୋକିବା ପାଇଁ ତା'ର କିଛି ମାନେ ବ୍ୟବସ୍ଥା କରାଯାଉ। ଯେମିତି ମଣିଷ ପାଇଁ ଯେମିତି ବ୍ୟବସ୍ଥା କରାହେଉଛି, ପଶୁମାନଙ୍କ ପାଇଁ ପାଖାପାଖି ସେମ୍ ବ୍ୟବସ୍ଥା ଦରକାର। ମୁଖ୍ୟତଃ ଯେତେବେଳେ ଆମର ଖରା ବଢ଼ୁଛି, ସେ ସମୟରେ ଆମେ ଯେଉଁ ଗୃହପାଳିତ ପଶୁ ଯେଉଁମାନଙ୍କୁ ଆମେ ବାହାରକୁ ଚରିବାକୁ ଛାଡ଼ୁଛେ, ଆମେ ଛାଡ଼ିବାନି। ତା ଅର୍ଥ ଯଦି ସକାଳୁ ଛାଡ଼ିବା, ତାହେଲେ 9-9:30 ଭିତରେ ତାଙ୍କୁ ଘରକୁ ନେଇଆସିବା, କିମ୍ବା ତାକୁ ଗୋଟେ ଛାଇ ଜାଗାରେ, ଯେଉଁଠି ଗଛ ଅଛି ଛାଇ ଜାଗାରେ, ସେମାନେ ସେଇଠି ମାନେ ବିଶ୍ରାମ ନେବେ। ତା ସହିତ ଆମେ ଏମିତି ଜାଗାରେ ଗୋଟେ ଚରେଇବା ଯେଉଁ ପାଖରେ ଯେଉଁଠି ମାନେ ପାଣି ଥିବ, ଥଣ୍ଡା ପାଣି ସେମାନେ ମାନେ ପିଇପାରୁଥିବେ। ସରକାର କିଛି ବ୍ୟବସ୍ଥା ବି କରୁଛନ୍ତି, ଯେଉଁଠି ନଳକୂଆ ରହିଛି ତା ପାଖରେ ଯେଉଁମାନେ ମାନେ ଭ୍ୟାଟ୍ ମାନେ କମ୍ ଗଭୀରତାର ଗୋଟେ ଭ୍ୟାଟ୍ ତିଆରି ହେଉଛି, ଯେଉଁଠି ସେମାନେ ମାନେ ପାଣି ପିଇପାରିବେ। ଏଇଟା ତ ରହିଛି ଆପଣଙ୍କର, ଯେତେବେଳେ ଆମେ ବାହାରକୁ ଛାଡ଼ିବା ତା'ର ସମୟ ଆଉ ପାଣିର ବ୍ୟବସ୍ଥା କରିବା ପାଇଁ। ଯେତେବେଳେ ଆପଣ ଘରେ ଯେତେବେଳେ ଜନ୍ତୁଟି ରହୁଛି, ତାକୁ ପର୍ଯ୍ୟାପ୍ତ ପରିମାଣର ଥଣ୍ଡା ପାଣି ପିଇବାକୁ ଦେବାକୁ ହେବ। ଆପଣ ଦେଖନ୍ତୁ, ଯେଉଁ ମାନେ ଶରୀରର ଯେଉଁ ମାନେ ଉତ୍ତାପ ଯେଉଁ ସୃଷ୍ଟି ହେଉଛି, ସେତେବେଳେ ସେ ଜନ୍ତୁଟି ମାନେ କିଛି ମାନେ କାମ କରୁଛି। ତେଣୁ ଆପଣ ଯଦି ଆମେ ସେ ଖରା ସମୟରେ ଯଦି ଆମେ ତାକୁ ଚାଷବାସ କାର୍ଯ୍ୟରେ ଲଗାଇବା, ତାକୁ ବାହାରେ ବୁଲାଇବା, ଇଏ କରିବା, ତା'ର ଯେଉଁ ମାଂସପେଶୀ ଅଛି, ସେ ଯେଉଁ ମାନେ ମାନେ କାର୍ଯ୍ୟ କରୁଛି, ସେଥିରେ ଯେତେ ଉତ୍ତାପ ଯେତେ ମାନେ ସୃଷ୍ଟି ହେବ, ସେ ତାକୁ ସେମାନେ ସେ ତାକୁ ବାହାରକୁ ପରିବେଶ ଛାଡ଼ିବାକୁ ତମେ ବହୁତ ମାନେ କଷ୍ଟ ହେଇପଡ଼ୁଛି, କାହିଁକି ଯେହେତୁ ପରିବେଶ ଅଧିକ ମାନେ ଗରମ ରହିଛି। ତେଣୁ ଆମେ ଖରା ସମୟରେ ତ ବାହାରକୁ ଛାଡ଼ିବାନି, ଆଉ ଅଧିକା ଖରା ପୂର୍ବରୁ କାମ ବି ବନ୍ଦ କରିଦେବା ଯେଉଁ ଚାଷବାସ କରୁଛେ, କାରଣ ବର୍ତ୍ତମାନ ଆମର ମାନେ ସମୟ ଆସିଯିବ, ଆମେ ତା ମାନେ ହଳ କରିବା, ଜମି ମାନେ ପ୍ରସ୍ତୁତ କରିବା, ଧାନ ବୁଣିବା, ଏସବୁ କାମ ଅଛି। ଏହିସବୁ କାମ ତ ଆମେ ମାନେ କରିବା, କିନ୍ତୁ ଏହିସବୁ କାମ ଆମେ ପ୍ରାୟ 9-9:30 ଭିତରେ ମାନେ ସାରିଦେବାକୁ ପଡ଼ିବ। ଏସବୁ କାମ ପ୍ରାୟ ଯେତେବେଳେ ଜନ୍ତୁଟି ଯେତେବେଳେ ହିଟ୍ ଷ୍ଟ୍ରୋକ୍ ସେଥିରେ ମାନେ ଆକ୍ରାନ୍ତ ହୁଏ, ସେଥିରେ ଗୋଟେ ମାନେ ପ୍ରମୁଖ ଲକ୍ଷଣ ଦେଖାଯାଏ, ସେଇଟା ମାନେ ଧଇଁସଇଁ ହୁଏ, ଆଉ ମାନେ ନିସ୍ତେଜ ହେଇ ପଡ଼େ, ମାନେ ପଡ଼ିଯାଏ, ଆଉ ମାନେ ମାନେ ବାଡ଼େଇ ପିଠି। ଗୋଟେ ସାଧାରଣ ଗୋଟେ ଚିକିତ୍ସା ବ୍ୟବସ୍ଥା ରହିଛି, ମାନେ ବ୍ୟବସ୍ଥା ରହିଛି, ଯେଉଁଥିରେ କି ଆପଣ ଆମେ ତାକୁ ମାନେ ଯେଉଁ ମାନେ ଡିହାଇଡ୍ରେସନ୍ ଯେଉଁଟା ତା ଜଳୀୟ ଅଂଶ କମିଯାଇଛି, ତାକୁ ମାନେ ମାନେ ସାଲାଇନ୍ ବ୍ୟବସ୍ଥା କରାହେଉଛି। କିନ୍ତୁ ସାଲାଇନ୍ ବ୍ୟବସ୍ଥା ଯେ କରିଦେଲେ ଯେଉଁ ଜଳୀୟ ଅଂଶ କମିଯାଇଛି ତା ଭରଣା ହେଇଯିବ, ମାନେ ତା ନାହିଁ, କମ୍ ସେ କମ୍ ମାନେ କେମିତି ଜଳୀୟ ଅଂଶ କମିବ ନାହିଁ
ମାନେ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ଅର୍ଥ ପର୍ଯ୍ୟାପ୍ତ ପରିମାଣର ତୋରାଣି ପେଜ ପାଣି ତାକୁ ପିଇବାକୁ ଦେବାକୁ ହେବ। ଯେତେବେଳେ ଆମେ ଚରଉଛେ ତାକୁ ଛାଇ ଜାଗାରେ ଯେଉଁଠି ଗଛ ଅଛି ସେଠି ରଖିବା। ଯେତେବେଳେ ଆମେ ଘରକୁ ଯେତେବେଳେ ଆଣି ରଖୁଛେ ଘର ଭିତରେ ବାନ୍ଧିବାନି। ଯଦି ଆମ ଘର ପାଖରେ କିଛି ଗଛ ଅଛି ତାହେଲେ ତାକୁ ବାହାରେ ବାନ୍ଧିବା। କାରଣ ଯେତେବେଳେ ଜନ୍ତୁଟି ବାହାରେ ବନ୍ଧାଯିବ ସେତେବେଳେ ଯେଉଁ ପବନ ବହୁଛି ତା'ର ଯେଉଁ ଶ୍ୱେଦ ଗ୍ରନ୍ଥିରୁ ଯେଉଁ ମାନେ ମାନେ ଶ୍ୱେଦ ବାହାରୁଛି ସିଏ ଯେତେବେଳେ ତା'ର ତେବେ ମାନେ ମାନେ ବାଷ୍ପୀକରଣ ଯେତେବେଳେ ହେବ ସେ ସମୟରେ ତା'ର ବି ଦେହ ମାନେ ମାନେ ତାକୁ ମାନେ ମାନେ ଥଣ୍ଡା ଲାଗିବ। ଥରେ ହିଟ୍ ଷ୍ଟ୍ରୋକ୍ ହେଲେ ଆପଣ ତା'ର ଯେଉଁ କେତେ ପରିବର୍ତ୍ତନ ତା ଦେଖାଯାଏ ସେଥିରେ ମସ୍ତିଷ୍କରେ ତା'ର ବହୁତ ଅଧିକା ପ୍ରଭାବ ପଡ଼ିଥାଏ। ଆମେ ଯେତେ ଚିକିତ୍ସା ଯାହା କଲେ ବି ଏତେ ସହଜ ହେବ ନାହିଁ ଜନ୍ତୁକୁ ବଞ୍ଚିବା ପାଇଁ। ଯଦି ଆମେ ସାଲାଇନ୍ ଦେଉଛେ ଭିଟାମିନ୍ ଦେଉଛେ ଆଣ୍ଟିହିଷ୍ଟାମିନ୍ ଦେଉଛେ ସବୁ କରୁଛେ ଯେହେତୁ ସେତେବେଳକୁ ମାନେ ଅତ୍ୟଧିକ ମାନେ କ୍ଷତିଗ୍ରସ୍ତ ମସ୍ତିଷ୍କ ହୋଇସାରିଥିବ ଆଉ ସେ ଜନ୍ତୁଟି ମାନେ ମୃତ୍ୟୁମୁଖରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ବିଶେଷ ଭାବରେ ମୁଁ ଚାଷୀ ଭାଇ ଭଉଣୀମାନଙ୍କୁ କହିବି ଆମେ ସକାଳ 9ଟା 9ଟା ପୂର୍ବରୁ ଜମିରେ ଚାଷବାସ କାମ ସାରିଦେବା। ମାନେ ବଳଦମାନେ ଅଛନ୍ତି ପୋଡ଼ମାନେ ଅଛନ୍ତି ତାଙ୍କୁ ଆମେ ଘରକୁ ନେଇ ଆସିବା। ତାଙ୍କୁ ଭଲ ଭାବରେ ମାନେ ତାଙ୍କୁ ମାନେ ଗାଧୋଇଦେବା। ପର୍ଯ୍ୟାପ୍ତ ପରିମାଣ ଥଣ୍ଡା ପାଣି ପିଇବାକୁ ଦେବା। ଆଉ ଆମେ ଗୁହାଳ ଭିତରେ ନ ବାନ୍ଧିକିରି ଆମ ଗଛ ଆମ ଘର ପାଖରେ ଯେଉଁ ଛାଇ ଜାଗା ଅଛି ସେଠି ତାଙ୍କୁ ମାନେ ମାନେ ବାନ୍ଧିକି ରଖିବା। ଯେଉଁମାନେ ଆମେ ବାହାରକୁ ଚରିବାକୁ ନେଉଛେ ଦୂରକୁ ନେଉଛେ ତାଙ୍କୁ 9ଟା 9ଟା ଛୁଆ ତାଙ୍କୁ ଚରାଇବା। ତାପରେ ତାଙ୍କୁ ଗୋଟେ ଛାଇ ଜାଗାରେ ପ୍ରାୟ 2:30-3 ତାଙ୍କୁ ରଖିବା। ତାପରେ ଅଳ୍ପ ସମୟ ଚରାଇକି ତାଙ୍କୁ ମାନେ ମାନେ ଘରକୁ ଆଣିବା। ଆଉ ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରିବା କିଛି ସବୁଜ ଘାସ ଯଦି ମିଳୁଛି ତାହେଲେ ତାକୁ ବି ମାନେ ମାନେ ଖାଇବାକୁ ଦେବା। ଆଉ ଭିଟାମିନ୍ ଏ ଇଞ୍ଜେକ୍ସନ୍ ଆମେ ଆଗରୁ କିଛି ଜନ୍ତୁକୁ ଦେଇପାରିବା ଯେଉଁଥିରେ କି ଆପଣ ଯେଉଁମାନେ ହିଟ୍ ଷ୍ଟ୍ରୋକ୍ର ପ୍ରଭାବ କିଛି ମାନେ ମାନେ କମ୍ ହେବ। ଯେଉଁମାନେ କୁକୁଡ଼ା ଫାର୍ମ କରିଛନ୍ତି ସେମାନେ ତ ମାନେ ଜାଣିଛନ୍ତି ଯେ ଏଇ ସମୟରେ ଯେଉଁ 9:30 ମାନେ ଯେଉଁ ଅତ୍ୟଧିକ ଖରା ସମୟରେ କୁକୁଡ଼ା ଖାଇବାକୁ ଦିଆଯାଏ ନାହିଁ। ଯଦି ଖାଇବାକୁ ଦିଆଯିବ ତାହେଲେ ମାନେ ମୃତ୍ୟୁହାର ଅଧିକ ହେବ। ଏବର୍ଷ ଯେଉଁ ହିଟ୍ ୱେଭ୍ ଯେଉଁମାନେ ମାନେ ପ୍ରବାହିତ ହେଉଛି ତା ପାଇଁ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇଛି। ଯଥା ଆପଣଙ୍କର ବ୍ୟାପକ ପରିମାଣର ମାନେ ମାନେ ମେଡ଼ିସିନ୍ ମାନେ ଗଚ୍ଛିତ ରଖାଯାଇଛି। ଆମର ଯେଉଁ ଏମ୍ଭିୟୁ ଯେଉଁ ଗାଡ଼ି ଯେଉଁ ପ୍ରତି ବ୍ଲକ୍ରେ ପ୍ରତି ମାସ 20 ଦିନ ଯେଉଁ ଗାଡ଼ି ବୁଲୁଛି ତା'ଦ୍ୱାରା ତା ମାଧ୍ୟମରେ ମାନେ ସଚେତନ କରାଯାଉଛି। ଆଉ ଯେଉଁ ଜାଗାରେ ବି ମାନେ ହିଟ୍ ୱେଭ୍ କି ଯେଉଁମାନେ ମାନେ ହିଟ୍ ଷ୍ଟ୍ରୋକ୍ ଯେଉଁଟା ଅଛି ସେଥିରେ ଯେଉଁ ଯଦି କିଛି ଜନ୍ତୁ ଆକ୍ରାନ୍ତ ହୁଅନ୍ତି ତାହେଲେ ସେ ଚାଷୀ ଭାଇ ଭଉଣୀ ଯଦି ଆପଣଙ୍କର ମାନେ ବିଭିଙ୍କର ଦୃଷ୍ଟି ଆକର୍ଷଣ କରିବେ ତାହେଲେ ଏମ୍ଭିୟୁ ବି ସେ ଜାଗାରେ ଯାଇକି ସେବା ପହଞ୍ଚାଇ ଦେଇପାରିବ। କୌଣସି ପଶୁ ଯଦି କେଉଁଠି ଆପଣ ଯେଉଁମାନେ ମାନେ ହିଟ୍ ଷ୍ଟ୍ରୋକ୍ ଯଦି ସେଥିରେ ମାନେ ମାନେ ଆଫେକ୍ଟେଡ଼୍ ହେଉଛନ୍ତି ତାହେଲେ ତୁରନ୍ତ ଆମର ସେଠି ଯେଉଁ ବ୍ଲକ୍ ଭେଟେନାରୀ ଅଫିସର ଅଛନ୍ତି ତାଙ୍କ ଦୃଷ୍ଟି ଗଣାଯାଉ ତାର ଚିକିତ୍ସାର ବ୍ୟବସ୍ଥା କରାଯିବ। ଏଇଭଳି କିଛି ମାନେ ପଦକ୍ଷେପ ନେଇକରି ଆମେ ଜନ୍ତୁକୁ ମାନେ ସୁରକ୍ଷିତ ରଖିବୁ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ଗାଙ୍ଗପୁର ଗ୍ରାମର ଚାଷୀ ଅରୁଣ ସାହୁ ସେ ବିଭିନ୍ନ ପ୍ରଜାତିର ମାଛ ଜାଁଳା ଉତ୍ପାଦନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। କୌଶଳା ଗଙ୍ଗ ଜାଁଳ କହିଲେ ତାର ନାଁ ଅଛି, ସୁନାମ ଅଛି। ତେଣୁ ଏବେ ତ ଜାଁଳ ଆରମ୍ଭ ହୋଇଗଲାଣି, ବର୍ଷା ଦିନ ଆରମ୍ଭ ହୋଇକି ଜାଁଳ ଚାଷ ଆରମ୍ଭ ହୋଇସାରିଲାଣି। ସ୍ପନ୍ ଦିଆହେଉଛି ଏବଂ ଜାଁଳ ମଧ୍ୟ ଦିଆହେଉଛି। ଉନ୍ନତମାନର ବିଭିନ୍ନ ପ୍ରକାର ମାଛକୁ ରଖାହେଇକରି ତାକୁ ବ୍ରିଡ଼ିଂ କରାହେଇକରି ଏଠି ଜାଁଳ କରାହେଉଛି। ଏଠି ବିଭିନ୍ନ ପ୍ରକାରର ମାଛକୁ ବ୍ରିଡ଼ିଂ କରାହେଉଛି, ଯେଉଁଟାକି ମୁଁ ଯଦି କହିବି ଗୋଟେ ଗୋଟେ କରି କହିବି ତାହେଲେ ସାଧାରଣର ଯେଉଁ ରୋହି ଭାକୁର ମିରିକାଳି ଇଏ ମିଳୁଛି, ଗ୍ରାସ୍ କାର୍ପ ମିଳୁଛି, କମନ୍ କାର୍ପ ଯେଉଁଟା ବିଲାତି ରୋହି ଥିଲା ଏବେ ସେଇଟା ବା ଚାଇନା ରୋହି କହୁଥିଲେ ଲୋକ, ଏବେ ସେଇଟା ଅମୁର କାର୍ପ ଗୋଟେ ନୂଆ ଭେରାଇଟି ଆସିଲାଣି, ସେଇ ଚାଇନା ରୋହିର ଗୋଟେ ଆଉ ଗୋଟେ ଭେରାଇଟି ଅପଗ୍ରେଡ଼େଡ଼୍ ଭେରାଇଟି ଅମୁର କାର୍ପ ସେଇଟା ମଧ୍ୟ ହେଉଛି। କ୍ରାୟୋଜେନିକ ମିଲ୍ଟ ୟୁଜ୍ କରିକିରି ଗୋଟେ ନୂଆ ଉନ୍ନତ ଧରଣର ବ୍ରିଡ଼ର ତିଆରି କରାହେଇଛି, ଯେଉଁଟାକି କ୍ରାୟୋ ରୋହି ଅଛି, ମିରିକାଳି ଅଛି, ଭାକୁର ମଧ୍ୟ ଅଛି, ତାକୁ ମଧ୍ୟ ବ୍ରିଡ଼ିଂ କରିକି ଦିଆହେଉଛି, ଯେଉଁଟାକି ବଢ଼ିବା ଶକ୍ତି ତା'ର ଅଧିକା। ତା ବାଦେ ଜୟନ୍ତୀ ରୋହି ଯେଉଁଟାକି ଆଜିର ଡିମାଣ୍ଡେଡ଼୍ ସ୍ପେସିସ୍, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ତା'ର ଭଲ ସର୍ଭାଇବିଲିଟି ଅଛି ଏବଂ ଭଲ ଗ୍ରୋଥ୍ ଅଛି, ସେଇଟା ମଧ୍ୟ ବହୁଳ ଭାବରେ ହେଉଛି ଜୟନ୍ତୀ ରୋହି। ତା ବାଦେ ମାଇନର କାର୍ପ, ମାଇନର କାର୍ପ ଭିତରେ ଆମର ଖୁର୍ସିଆ ରୋହି, କୋରିଆ ରୋହି, ତାପରେ ବାର୍ ଭେରାଇଟି ଭିତରେ ଆମର ଛାରଣା ପୁଣ୍ଟିଏସ୍ ଗୁନିଅନଟସ୍ ଯେଉଁଟାକି ଜାୱା କେରାଣ୍ଡି ବୋଲି କୁହାହେଉଛି ସେଗୁଡ଼ାକ ମଧ୍ୟ ହେଉଛି। ତା ବାଦେ ମାଗୁର, ଦେଶୀ ମାଗୁର ହେଉଛି। ତାପରେ ଟିଲାପିଆ ତ ହେବାକୁ ଯାଉଛି, ଯେଉଁଟାକି ଆରମ୍ଭ ହୋଇଯିବ ନେକ୍ସଟ ଇୟର୍ଠୁ ଲୋକମାନେ ଟିଲାପିଆ ଗିଫ୍ଟ ଟିଲାପିଆର ଜାଁଳ ପାଇବେ। ତ ଏସବୁ ଭେରାଇଟି ଏଠି ଚାଷ ହେଉଛି। ପଙ୍ଗାସ ମଧ୍ୟ କିଛି ମାତ୍ରାରେ କରାହେଉଛି, ଯେଉଁଟାକି ଅର୍ଣ୍ଣାମେଣ୍ଟାଲ୍ ଫିସ୍ ହିସାବରେ ବିକ୍ରି କରାହେଉଛି। ଏହିସବୁ ପ୍ରକାରର ଜାଁଳ ଏଠି ପ୍ରଡ଼କ୍ସନ୍ ହେଉଛି ଏବଂ ସରକାରୀ ମୂଲ୍ୟରେ, ସରକାରୀ ମୂଲ୍ୟରେ ଯାହାକି ମୁଁ କହିବି ସ୍ପନ୍ର ମୂଲ୍ୟ ବର୍ତ୍ତମାନ ରୋହି 100,000 ଟଙ୍କା ଅଛି,
ଭାକୁର 1300 ଅଛି ଏବଂ ମିରିକାଳି 900 ଅଛି, ଏଇଭଳିଆ ରେଟ୍ ଅଛି। ଏବଂ ଯଦି ଜାଁଳକୁ ଯିବା ଫ୍ରାଏର ରେଟ୍ 170 ହଜାରକୁ, ଫିଙ୍ଗରଲିଙ୍ଗ 320 ଅଛି, 430 ଅଛି ଏବଂ 850 ଅଛି। ହଁ, ତା ବାଦେ ତ 3 ଧରି ଏଠି ଗୋଟେ ନୂଆ ୟୁନିଟ୍ ଖୋଲିଛି ଯେଉଁଟାକି ରଙ୍ଗୀନ ମାଛ। ଇଏ ହେଲା ଗୋଟେ ନୂଆ କ୍ଷେତ୍ର, ଆଗରୁ କେବଳ କାଲକାଟାରୁ ହିଁ ଆସୁଥିଲା ଓଡ଼ିଶାକୁ, ଏବେ ଏଠୁ ବହୁଳ ଭାବରେ ବହୁତ ଲୋକ ଆସିକରି ନେଉଛନ୍ତି। ଏଇଟା ଗୋଟେ ସୌକିନିଆ ଜିନିଷ, ଲୋକମାନେ ଘରେ ଆକ୍ୱାରିୟମ୍ ରଖିକରି ରଙ୍ଗୀନ ମାଛ ରଖୁଛନ୍ତି। ଏଠି ପାଖାପାଖି 25 ଭେରାଇଟିର ରଙ୍ଗୀନ ମାଛ ଉତ୍ପାଦନ ହେଉଛି ଏବଂ ବିକ୍ରି ହେଉଛି ଦୁଇ ପ୍ରକାର ରେଟ୍ରେ, ଯେଉଁଟାକି ହୋଲସେଲ୍ ରେଟ୍ରେ ମଧ୍ୟ ବିକ୍ରି ହେଉଛି, ରିଟେଲ୍ ରେଟ୍ରେ ବିକ୍ରି ହେଉଛି। ତେଣୁ ତା'ର ମଧ୍ୟ ସୁଯୋଗ ନିଅନ୍ତୁ, ଯେଉଁମାନେ ରଙ୍ଗୀନ ମାଛ ଘରେ ରଖିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଆସିପାରନ୍ତି କୌଶଳାଙ୍ଗ, ଆସିକରି ମାଛ ଦେଖନ୍ତୁ ଏବଂ ତାକୁ ନେଇକରି ଘରେ ରଖନ୍ତୁ। ବହୁତ ଲୋକ ଆସୁଛନ୍ତି ଏଠୁ ଜାଁଳ ନେଇକି ଯାଉଛନ୍ତି ଏବଂ ବହୁଳ ଭାବରେ ଉପକୃତ ହେଉଛନ୍ତି ନିଶ୍ଚିତ ଭାବେ ମୁଁ କହିବି। ଏଇଟା ଗୋଟେ ଗର୍ବର ବିଷୟ, କୌଶଳାଙ୍ଗ ଜାଁଳ କହିଲେ ତା'ର ଗୋଟେ ସୁନାମ ରହିଛି ରାଜ୍ୟରେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4:00-5:00, ଆଉ ନମ୍ବରଟି ହେଲା 1800-4192-155। ଏବେ ଜାଣିବା ଆସନ୍ତୁ, ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।